ଅନେକ ଲୋକଙ୍କୁ ଲହୁଣୀ ଖୁବ୍ ପସନ୍ଦ ହୋଇଥାଏ। ତେବେ ଲହୁଣୀର ଅଧିକ ସେବନ କରିବା ଦ୍ୱାରା ଓବେସିଟି, ହାଇପରଟେନସନ, ବିଭିନ୍ନ ପ୍ରକାର ହୃଦରୋଗ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯାଇପାରେ। ଅଧିକ ମାତ୍ରାରେ ଲହୁଣୀର ସେବନ ଓଜନର ବୃଦ୍ଧି ଘଟାଇଥାଏ, ଯାହାକି ଓବେସିଟିର କାରଣ ବନିଥାଏ। ଆଭୋକାଡୋ ଲହୁଣୀର ଏକ ହେଲ୍ଦି ବିକଳ୍ପ ହୋଇପାରେ। ଆଭୋକାଡୋକୁ ବାଟି ବଟର ଜାଗାରେ ବ୍ୟବହାର କରିପାରିବେ। ଏହା ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ। ଏବେ ମାର୍କେଟରେ ନଟ୍ ବଟର ଉପଲବ୍ଧ ହେଲାଣି। ଏହା ଆଲମଣ୍ଡ ଏବଂ ପିନଟ୍ ଇତ୍ୟାଦିରେ ପ୍ରସ୍ତୁତ ହୋଇଥାଏ। ଲହୁଣୀର ଏକ ହେଲ୍ଦି ବିକଳ୍ପ ସହିତ ଏହା ସ୍ୱାସ୍ଥ୍ୟକୁ ମଧ୍ୟ ଅନେକ ଫାଇଦା ଦେଇଥାଏ। ଏଥିରେ ହେଲ୍ଦି ଫ୍ୟାଟ୍, ପ୍ରୋଟିନ୍ ଏବଂ ଫାଇବର ଭରପୁର ମାତ୍ରାରେ ରହିଥାଏ। ଏବେ ଯୁବପିଢ଼ିଙ୍କର ଗ୍ରୀକ୍ ୟୋଗୁର୍ଟ ପସନ୍ଦ ପାଲଟିଛି। ଏହା ଫ୍ୟାଟ୍ରେ ଲୋ ଏବଂ ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ। ଏଥିରେ ପ୍ରୋଟିନ୍ ଏବଂ କ୍ୟାଲସିୟମ ମଧ୍ୟ ଭରପୁର ମାତ୍ରାରେ ରହିଥାଏ, ଯାହାକି ଲହୁଣୀର ଏକ ହେଲ୍ଦି ବିକଳ୍ପ ହୋଇପାରେ। ଆପଣ ଅଲିଭ୍ ଅଏଲ୍କୁ ମଧ୍ୟ ଲହୁଣୀ ଜାଗାରେ ବ୍ୟବହାର କରିପାରିବେ। ଏଥିରେ ମନୋସାଚୁରେଟେଡ୍ ଫ୍ୟାଟ୍ ରହିଛି, ଯାହାକି ହୃଦଘାତର ଆଶଙ୍କାକୁ କମାଇଥାଏ। ଆପଲ୍ ସସ୍ର ଚାହିଦା ଏବେ ବଢ଼ିବାରେ ଲାଗିଛି। ଏହା କ୍ୟାଲୋରିରେ ଲୋ ହୋଇଥିବାରୁ ଏହାକୁ ଓଜନ ହ୍ରାସ ନିମନ୍ତେ ବ୍ୟବହାର କରିପାରିବେ। ବଟର୍ର ଏକ ହେଲ୍ଦି ଅଲ୍ଟରନେଟିଭ୍ ଭାବେ ଏହା ଖୁବ୍ ଲୋକପ୍ରିୟ ହେବାରେ ଲାଗିଛି।